ଲାଇଫ୍ ଇନ୍ସୁରାନ୍ସ ବା ଜୀବନ ବୀମା ଏଇ ଗୋଟିଏ ଶବ୍ଦ ଶୁଣିବା କ୍ଷଣି ଆପଣଙ୍କ ସାମ୍ନାରେ କିଛି ଇନ୍ସୁରାନ୍ସ ଏଜେଣ୍ଟଙ୍କ ଚେହେରା ଚାଲି ଆସୁଥିବ। କାହିଁକିନା କେଉଁଠି ନା କେଉଁଠି କିଛି ବୀମା ଏଜେଣ୍ଟ ଆପଣଙ୍କୁ ଜୀବନ ବୀମାଟିଏ କରିବାକୁ କହିଥିବେ। ଥରେ କି ଦୁଇଥର କହିବା ପରେ ଆପଣ ହୁଏତ ଚିଡ଼ି ଯାଇଥିବେ। ଆଉ ଯଦି କେହି ପରିଚିତ ହେଇଥିବେ ତାହେଲେ ତାଙ୍କୁ ଦେଖିକି ଲୁଚୁଥିବେ, ହେଇ ଆସିଲାଣି ପୁଣି ଏନେ କହିବ ଇନ୍ସୁରାନ୍ସ କର। ଥରେ ଭାବିଲେ ଆପଣଙ୍କ ଗାଡ଼ି ବୀମା କରୁଛନ୍ତି, ଘରର ବୀମା କରୁଛନ୍ତି, ଦୋକାନ ଘରର ବି ବୀମା ହେଉଛି, ଚାଷୀ ତାର ଫସଲର ବୀମା ବି କରୁଛି। ଚିନ୍ତା କରନ୍ତୁ, ଆପଣଙ୍କ ଗାଡ଼ି, ଘର, ଦୋକାନ ଘର କିମ୍ବା କ୍ଷେତରେ ହେଇଥିବା ଫସଲ ବେଶୀ ମୂଲ୍ୟବାନ ନା ଆପଣଙ୍କ ଜୀବନ? ଯଦି ଆପଣଙ୍କ ଜୀବନ ବେଶୀ ମୂଲ୍ୟବାନ ତାହେଲେ ଆପଣ ଗାଡ଼ି, ଘର, ଦୋକାନ ଘର କିମ୍ବା ଫସଲର ବୀମା କରୁଛନ୍ତି, କିନ୍ତୁ ବହୁମୂଲ୍ୟ ଜୀବନର ବୀମା କରୁନାହାନ୍ତି। ଆପଣଙ୍କ ମନରେ ହୁଏତ ପ୍ରଶ୍ନ ଆସୁଥିବ, କେବେ ମରିବି ବୋଲି ଏବେଠାରୁ କାହିଁକି ଜୀବନ ବୀମା କରିବି? ଆପଣଙ୍କୁ ଗୋଟେ କାହାଣୀ କହୁଛି। କଳିଙ୍ଗ ଭୁବନେଶ୍ୱରରେ ରହୁଛି। ଦିନେ ରବିବାର ତା ସ୍ତ୍ରୀ ପିଲା ସବୁ ବୁଲିବାକୁ ଯାଇଥିଲେ, ବାପା ମା ବି ଗାଁକୁ ଚାଲି ଯାଇଥିଲେ। ଛୁଟି ଥିଲା। କଳିଙ୍ଗ ଭାବିଲା ଆଜି ଟିକେ ମଟନ୍ କରିକି ଡ୍ରିଙ୍କସ୍ ଫ୍ରିଙ୍କସ୍ କରିକି ଘରେ ଏକୁଟିଆ ଏନ୍ଜୟ କରିବ। ହେଲେ ଦିନ ପ୍ରାୟ 12ଟା ବେଳକୁ ଅଚାନକ ତା ଘରର କଲିଂ ବେଲ୍ ବାଜିଲା। କଳିଙ୍ଗ ବିରକ୍ତ ହେଇକି ଘର ଡୋର୍ ଖୋଲିକି ଦେଖିଲା ବେଳକୁ କେହି ଜଣେ ଯମ ବେଶରେ ଛିଡ଼ା ହେଇଛି, କଳା ପୋଷାକ ଆଉ ମୁଣ୍ଡରେ ଦୁଇଟା ଶିଙ୍ଗବାଲା ମୁକୁଟ। କଳିଙ୍ଗ ଭାବିଲା କିଏ ଗୋଟେ ଯାତ୍ରା ବାଟିରୁ ଚାଲି ଆସିଛି ବୋଧେ, ଆଉ ଆଜିକାଲି ଚାନ୍ଦା ମାଗିବାର ଏଇଟା ଗୋଟେ ନୂଆ ତରିକା ହେଇଛି ନା। କଳିଙ୍ଗ ତାକୁ ଘୋଡ଼େଇବା ପାଇଁ କହିଲା, ଘରେ କେହି ନାହାନ୍ତି, ପରେ ଆସିବ। ଯମରାଜ କହିଲେ, ବାବା ତମ ନାଁ କଳିଙ୍ଗ ତ? କଳିଙ୍ଗ କହିଲା, ହଁ, କ'ଣ ହେଲା? ଯମରାଜ କହିଲେ, ବାବା ତମ ଟିକେଟ୍ କଟିଯାଇଛି, ଚାଲ ଯିବା ଯମପୁରୀ, ମୁଁ ତମକୁ ନେବାକୁ ଆସିଛି ପରା। କଳିଙ୍ଗ କହିଲା, ହେ କାହିଁ ଗୋଟେ ମଜାକ କରୁଛ ମ? ଯମରାଜ କହିଲେ, ବାବା ମୁଁ ମଜାକ କରୁନି, ଦେଖ ମୋ ଡାଏରୀର ପ୍ରଥମ ପେଜ୍ରେ ତମ ନାଁ ହିଁ ଲେଖା ହେଇଛି। କଳିଙ୍ଗ ମୁଣ୍ଡରେ ଏଥର ଟିକେ ଚିନ୍ତା ପଶିଲା। କହିଲା, ମହାରାଜ ମୋର ବୟସ କେତେ, ମୋ ପରିବାର ବି ପାଖରେ ନାହିଁ, ଜୀବନରେ ଆହୁରି ଅନେକ କିଛି କରିବାକୁ ବାକି ଅଛି, ଆପଣ ମୋତେ ଏତେ ଶୀଘ୍ର କେମିତି ନେଇଯିବେ ଯେ? ଯମରାଜ କହିଲେ, ବାବା ଯାହାର ସମୟ ଆସିବ ତାକୁ ଯିବାକୁ ପଡ଼ିବ, ତେଣୁ ଆଉ ବିଳମ୍ବ କରନି, ପ୍ରସ୍ତୁତ ହେଇଯା, ଯିବା ସାଙ୍ଗ ହେଇକି। ଆଉ କଳିଙ୍ଗ ଥିଲା ଭାରି ଚାଲାକ। କହିଲା, ମହାରାଜ ଠିକ୍ ଅଛି, ଯଦି କହୁଛନ୍ତି ମୋର ସମୟ ହେଇଗଲାଣି ମୁଁ ଯିବି, ହେଲେ ଆପଣ ଘରକୁ ଆସନ୍ତୁ, ଆଜି ଭଲ ରୋଷେଇ କରିଛି, ଛୁଟି ଦିନରେ ଟିକେ ଡ୍ରିଙ୍କସ୍ କରିବାକୁ ସବୁ ରେଡ଼ି କରି ରଖିଛି, ମୋତେ ଟିକେ ସମୟ ଦିଅନ୍ତୁ, ମୋ ପରିବାରକୁ ଖାଲି ଫୋନ୍ କରିକି ଜଣେଇ ଦିଏ ମୁଁ କ'ଣ କେଉଁଠି ସବୁ ରଖିଛି, ତାପରେ ସାଙ୍ଗ ହେଇକି ଯିବା। ଆଉ ମହାରାଜ ମୋତେ ଏତିକି ଟିକେ ସମୟ ଦିଅନ୍ତୁ, ତା ଭିତରେ ଆପଣ ମଟନ୍ ଖାଆନ୍ତୁ। ଆଉ କଳିଙ୍ଗ ଯାଇଥିଲା ବ୍ୟାଙ୍କକ୍, ସେଇଠୁ ଆଣିଥିଲା ଭଲ ବିଦେଶୀ ମଦ। ଯମରାଜକୁ ଟିକେ ଦେଇ କହିଲା, ଚାଖନ୍ତୁ ଏଇଟା, ତା ଭିତରେ ମୁଁ ଟିକେ ମୋ ସ୍ତ୍ରୀ, ବାପା, ମା ଏମାନଙ୍କୁ ସବୁ ଫୋନ୍ କରିକି ଜଣେଇ ଦିଏ। ଯମରାଜ ଟିକେ ଡ୍ରିଙ୍କସ୍ ନେଇକି ଖୁସି ହେଇଗଲେ। କଳିଙ୍ଗ ଏଥର ତାଙ୍କୁ ବାରମ୍ବାର ଗୋଟେ ପରେ ଗୋଟେ ଡ୍ରିଙ୍କସ୍ ଦେଇ ଚାଲିଲା। ଯମରାଜ ପିଇ ଚାଲିଲେ। ଯମରାଜ ନିଶାରେ ଥିଲାବେଳେ କଳିଙ୍ଗ, ସେ ତ ଚାଲାକ ଥିଲା ନା, ଯମରାଜଙ୍କ ଡାଏରୀ କାଢ଼ିକି ପ୍ରଥମ ପେଜ୍ରେ ତାର ଯେଉଁ ନାଁ ଲେଖା ହେଇଥିଲା ସେଇଟିକୁ କାଟି ଦେଇକି ଡାଏରୀର ଶେଷ ପେଜ୍ରେ ଲେଖିଦେଲା। ଫଳରେ ତାକୁ କିଛି ସମୟ ମିଳିଯିବ ପରିବାର ଲୋକଙ୍କୁ ତାଙ୍କ ଭବିଷ୍ୟତ ପାଇଁ କ'ଣ ସବୁ କଳିଙ୍ଗ କରିଛି ବୁଝେଇ ଚାଲିଯିବାକୁ ସୁବିଧା ହେବ। ତାପରେ ସେମାନେ ଯେମିତି ଆଉ ଅସୁବିଧାରେ ନ ପଡ଼ିପାରନ୍ତି। ହେଲେ ଯମରାଜ ଏଥର କଳିଙ୍ଗର ସେବାରେ ଖୁସି ହେଇକି କହିଲେ, ବାବା ଆଜି ଯାଏଁ ମୁଁ ଯେତେ ଲୋକଙ୍କୁ ଉଠେଇବାକୁ ଯାଇଛି ସମସ୍ତେ କାକୁତି ମିନତି ହୁଅନ୍ତି, ଗୋଡ଼ ହାତରେ ପଡ଼ନ୍ତି, ହେଲେ କେହି କେବେ ମୋତେ ଖାଇବା ପିଇବାକୁ ଦେଇନାହାନ୍ତି କି ଏମିତି ଆପ୍ୟାୟିତ କରିନାହାନ୍ତି। ବାବା ତୋ ସେବାରେ ମୁଁ ବହୁତ ଖୁସି, ଚାଲ ତୋ ପାଇଁ ଗୋଟେ ରିହାତି କରିଦେଉଛି, ମାନେ ମୋ ଡାଏରୀର ପ୍ରଥମ ପେଜ୍ରେ ତୋ ନାଁ ଲେଖା ହେଇଥିଲା ନା, ମୁଁ ଏବେ ପ୍ରଥମ ପେଜ୍ରୁ ଆରମ୍ଭ ନ କରିକି ଶେଷ ପେଜ୍ରୁ ଆରମ୍ଭ କରୁଛି, ଯା ତୋତେ ଏତିକି ରିହାତି କରିଦେଲି। ଆଉ କଳିଙ୍ଗର ଅବସ୍ଥା ଏବେ କ'ଣ ହେଇଥିବ? ସେ ତ ପ୍ରଥମ ପେଜ୍ରୁ ନାଁ କାଟିକି ଶେଷ ପେଜ୍ରେ ଲେଖିଦେଇଥିଲା ନା। ଅର୍ଥାତ୍ ମୃତ୍ୟୁ ହେଉଛି ସୁନିଶ୍ଚିତ, ତାକୁ କେହି ଟାଳି ପାରିବେନି। ସେ ଯେତେବେଳେ ଆସିବା କଥା ଆସିଯିବ, ଯେତେ ଚାଲାକ ଲୋକ ହେଇଥିଲେ ବି ଆପଣ ତାକୁ ଟାଳି ଦେଇପାରିବେନି। ତେଣୁ ଯଦି ମୃତ୍ୟୁ ସୁନିଶ୍ଚିତ ତାହେଲେ ଆପଣଙ୍କ ଅବର୍ତ୍ତମାନରେ, ମାନେ ଆପଣଙ୍କ ଅନୁପସ୍ଥିତିରେ ଆପଣଙ୍କ ପରିବାରର କ'ଣ ହେବ ସେ କଥା ଥରେ ଚିନ୍ତା କରନ୍ତୁ।